ମୁଇଁରେ 20 ବର୍ଷ ହେଲା ବାଙ୍ଗାଲୋରରେ ଅଛି, କମ୍ପାନୀରେ ଚାକିରି କରୁଛି, ବୁଝିଲୁ ନା? ବେଷ୍ଟ କମ୍ପାନୀ ନା, ବଢ଼ିଆ କମ୍ପାନୀ। ଦରମା କ'ଣ? ଦରମା ବେଲେ 1 ତାରିଖକୁ ପକ୍କା ଆକାଉଣ୍ଟରେ ଛାଡ଼ି ଦେଉଛି, ବୁଝିଲୁ କି? ସମ୍ମାନ 1 ତାରିଖ ହେଲା ଘାଡ଼ା ଘାଡ଼ା ଟଙ୍କା, ପଇସାର ଅଭାବ ନାହିଁ। ବେଷ୍ଟ କମ୍ପାନୀ, ଇଣ୍ଡିଆର ସବୁଠୁ ଟପ୍ କମ୍ପାନୀ ନା, ଟିକେ ଦେବୁ ଏତିକି ଟିକେ ଦେବୁ। ହେଲେ ବୁଝିଲ ନା, ଏତେ ବଢ଼ିଆ କମ୍ପାନୀ ଇନ୍ସେଣ୍ଟିଭ ମିଶା ଦେଉଛି ରେ, ସମ୍ମାନ ବର୍ଷକୁ ନେଇକି 2 ଲକ୍ଷ ଟଙ୍କା ବୋନସ ଦେଉଛି, ବୁଝିଲ ନା? ଆଉ ପ୍ରତି ମାସରେ ଗୋଟେ ଇନ୍ସେଣ୍ଟିଭ ଥାଉଛି ରେ, ବଢ଼ିଆ ଥାଉଛି ନା? ହେଇଟି ପଇସାର ଅଭାବ ନାହିଁ, ବୁଝିଲୁ କି? ପଇସାର ଅଭାବ ନାହିଁ ରେ, ବୁଝିଲୁ? ବଢ଼ିଆ କମ୍ପାନୀ ଯେ, ବଢ଼ିଆ କମ୍ପାନୀ ନା। ଆଉ ଟିକେ ଟିକେ ପକା, ତୁଇ ପିଉନୁ କାଁକି? ପକା ଟିକେ, ତୁଇ ଟିକେ ପି ଦେ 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 ଏତିକି ହବ ତ ଦେଖେ ଦେଖେ ଶୁଣେ ନା, ଲାଇଫ୍ରେ ଏମ୍ୟୁଜମେଣ୍ଟ ବୋଇଲେ ମସ୍ତ ନା, ଏ କମ୍ପାନୀରେ ଥିଲା ରେଟ୍ ଏ କମ୍ପାନୀରେ ନାହିଁ କି? ସନ୍ଧ୍ୟା ହେଇଗଲେ ଘରେ ପଳାଇ ଆସିକି ଟିକେ ନ ପିଇଲେ ଭଲ ମନରେ ଅଭ୍ୟାସ ହେଇଗଲାଣି, ସାଙ୍ଗସାଥି କିଏ ନାହିଁ ତୁ ଜାଣିଛୁ, ଖିସ କହିବି ତତେ, ବୁଝିଲୁ କି? କମ୍ପାନୀ ୱାର୍ଲଡ ବେଷ୍ଟ କମ୍ପାନୀରେ ନା, ଯେ ଘରୁ ଟିକେ ଯିବି ବୋଲେ ହଉନାହିଁ, ପୁରା ଛୁଟି ନାହିଁ ରେ, କେତେବେଳେ ଯିବୁ ଘରକୁ? ଶଳା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହିନ୍ଦୀ କଥା ଏକା ହେବାକୁ ପଡ଼ୁଛି, ଟିକେ ବଡ଼ ବାଧା ଜୀବନଟା, ବଡ଼ ବାଧା, କେତେ କଷ୍ଟ ପଡ଼ିବାକୁ ପଡ଼ୁଛି, ଟିକେ ଦେ ଟିକେ, ଆଉ ଟିକେ ଦେ, ଆଉ ଟିକେ ଦେ, ବେଶୀ ହେଇଯିବ ଦେଖେ, ବଡ଼ କଷ୍ଟରେ କମ୍ପାନୀରେ କିଏ ନାନ୍ସେନ୍ସ କମ୍ପାନୀ ଗୋଟେ ଜଏନ୍ ହେଲା ଲୋକ, ବଡ଼ ଖରାପ କମ୍ପାନୀଟା ଏଇଟା, ଶଳା କୁକୁର ଭଳିଆ ଖଟଉଛି ରେ, ଶଳା ଜୀବନ ଜୀବନ କୁକୁର କରିଦେଲା ମୋର, କୁଆଡ଼େ ଯିବି ବୋଲେ ହଉନି, କେଉଁଠି ଛାଡ଼ିବି ବୋଲେ ହଉନି, କେଉଁଠି କରିବି ବୋଲେ ହେଲେ ପଇସା କାହା ଗଲୁଣା ମୋ ମୋର ଜୀବନଟା ପୁରା ବରବାଦ ହେଇଗଲା, ଇଚ୍ଛା କରି କରିକିରି କିସ କରିବା ମନୁଷ୍ୟ। ଠିକ ଭାଇ ମୁଁ ଆସିବି।